ପ୍ରେମ କରି ବିବାହ କଲା ଏବଂ ଅନୈତିକ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିବା ସ୍ତ୍ରୀ ପ୍ରତିବାଦ କରିବାରୁ ରାକ୍ଷସ ସାଜି ତଣ୍ଟି ଚିପି ଅତି ନିର୍ମମ ଭାବେ ହତ୍ୟା କରିଛି ରାକ୍ଷସ ସ୍ୱାମୀ। ଏଭଳି ଅଭିଯୋଗ ଆଣିଛନ୍ତି ମହିଳାଙ୍କ ବାପଘର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପଣ୍ଡୁରୁଙ୍ଗି ଗ୍ରାମରେ। ଗ୍ରାମର ରତ୍ନାକର ରାଉଳଙ୍କ ପୁଅ କୁନାଲ ରାଉଳ ଗତ 6 ବର୍ଷ ତଳେ ସର ରାୟପୁର ଗ୍ରାମର ବନମାଳୀ ଦାସଙ୍କ ଝିଅ ଅର୍ପିତା ଦାସଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ପରିବାର ଲୋକେ ମଧ୍ୟ ପ୍ରେମ ବିବାହକୁ ସ୍ୱୀକୃତି ପ୍ରଦାନ କରିଥିଲେ। ଅର୍ପିତା ମଧ୍ୟ ଦୁଇଟି ସନ୍ତାନ ଜନ୍ମ ଦେଇଛନ୍ତି। କିନ୍ତୁ ଗତ କିଛି ମାସ ଧରି ଲକ୍ଷ୍ମୀଧର ତାଙ୍କ ସମ୍ପର୍କୀୟ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ସ୍ଥାପନ ହେତୁ ସ୍ତ୍ରୀ ଅର୍ପିତା ବିରୋଧ କରି ଆସୁଥିଲେ, ଯାହାକୁ ନେଇ କୁନାଲ ଗତକାଲି ସକାଳେ ଅର୍ପିତାର ତଣ୍ଟି ଚିପି ଅତି ଅମାନୁଷିକ ଭାବେ ନିର୍ମମ ହତ୍ୟା କରିଥିବା କଥା ସ୍ୱାମୀ ଅଭିଯୋଗ କରିଛନ୍ତି। ମହିଳାଙ୍କ ଭାଇ ଏନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ବସ୍ତା ପୁଲିସ ହତ୍ୟା ମାମଲା ରୁଜୁ କରି ଯୁବକଟିକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ମହିଳାଙ୍କ ଦୁଇ ସନ୍ତାନକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ନିଜ ହେଫାଜତରେ ରଖିଛି। ଆମର ତାଙ୍କର ଫ୍ୟାମିଲି ମେମ୍ବରଙ୍କର ରିପୋର୍ଟ ଅନୁସାରେ ଆମର ବସ୍ତାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 334/19, ଆଉ ବଧୂ ହତ୍ୟା ସମ୍ବନ୍ଧୀୟ ଗୋଟେ କେସ୍ ହେଇଛି। କାଲି ଆମେ ତାକୁ ଡିଟେନ୍ ହେଇଛି ତା ହଜବେଣ୍ଡ, ଏବଂ ଆଜି ତାର ପୋଷ୍ଟମର୍ଟମ୍ ହେଇଛି ଡିସିଜ୍ର। ଆଉ ତାର ଲିଗାଲ୍ ଆକ୍ସନ୍ ଯାହା ହେବା କଥା, ଆମର ଇନକ୍ୱାରି ଇନଭେଷ୍ଟିଗେସନରେ ଯାହା ଆସିବ, ସେ ଅନୁସାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।